ଚିହ୍ନି ପାରୁଛୁ ବାଳକ? ପାରୁଛି ପ୍ରଥମ ଦୁଃଖରେ କରିଥିଲି ତୋତେ ମୁଁ ପରାସ୍ତ। ଜାଣି ଶୁଣି ପରାସ୍ତ ହୋଇଥିଲି ତୋହରି ହସ୍ତରୁ। କିନ୍ତୁ କାହିଁକି ବର୍ତ୍ତମାନ ତୋତେ ଏହି ବିହ ଭିତରକୁ ପ୍ରବେଶ କରିବା ପାଇଁ ସାମାନ୍ୟ ରାକ୍ଷସ ବୁଝିବୁ କିପରି ଦେବତାଙ୍କ ମାୟା? ଏହି ମାନ ମୃତ୍ୟୁ ତୋର ଅନିବାର୍ଯ୍ୟ। ଏ ମର୍କଟ ବାଳକ ତୁମେ ମାନେ ମୋ ସହିତ ମରବାର ରାକ୍ଷସ ସର୍ବେ ହୋଇବେ ରଣକ୍ଷେତ୍ରେ ଆସି ମାଛ ଧରି ରଣକ୍ଷେତ୍ରେ